ନରମ ଗଳାରେ ଗଛଟି କହଇ ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ବଳାଉଛ ମନ ଆପତ୍ତି ମୋହର ନାହିଁ। ଟାଣି ନେଉଅଛ ଡାଳକୁ ମୋହର ସଚନା ନ କରି ତେଳେ, ଜାଣି ପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। କ୍ଷୀର ନୁହେଁ ତ ଲତକ ଧାରାରେ ନୟନ ଝରଇ ମର, ପରାଣ ବେଦନା ଦେଉଛି ବଖାଣି ବାରେକ ଶ୍ରବଣ କର। ଜନମ କାଳରୁ କେତେ ଦୁଃଖ ସହି ନ ମାନି ବରଷା ଝଡ଼ି, ଖରା କାକରରେ ଡାଳ ପତରକୁ ରଖିଛି ଯତନେ ଭିଡ଼ି। ଖରା କାକରରେ ଡାଳ ପତରକୁ ରଖିଛି ଯତନେ ଭିଡ଼ି। ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ, ଜାଣି ପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ସାନରୁ ହଇଲି ବଡ଼ ପର୍ଯ୍ୟନ୍ତ କରମ ପଥର ଧାରେ, କରମକୁ ମୂଳ ମନ୍ତର କରିଣ ପର ଉପକାର କରେ। ଚେର ମୂଳ ଠାରୁ ଡାଳ ପତରରେ ଫୁଲ ଫଳ ଆଦି କରି, ଛାଇରେ ଆସରା ଦେଇଛି ସଭିଙ୍କୁ ବକଳ ହୃଦୟ ଚିରି। ଅନ୍ତର ଚିର କହୁଛି ତୁମକୁ କରନି ଆକୁଳ ମତେ, ତୁମରି ସେବାରେ ରହିଛି ନିତି ମୁଁ ଖାଅରେ ଖାଇବ ଯେତେ। ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି, ଏ ସାରା ଜୀବନ କରମ ପଥରେ ହେଳନ କରିବ କେହି। ଜଗତ ହିତରେ ଗଛ ଲଗାଇବ ସବୁ ଜିମା ଯିବ ଭରି, ଥିଲେ ଆମ ପରିବେଶ ହବ ନାହିଁ ହତଶିରି, ହବ ନାହିଁ ହତଶିରି। ଧନ୍ୟବାଦ। ଏହି କବିତାଟି ପଞ୍ଚମ ଶ୍ରେଣୀର ଭାଷା ମହକର ପ୍ରଥମ ବିଷୟ।